घंटा टैंक खोल देख पेट्रोल टैंक घंटा टैंक खोल मजाक करछु ना ओल्ले पड़छ म पहुँच हब ताले खता खराब हो जीवो ए वीडियोटा जेंति आसिया दरकार भाई देख देख घंटा एने रगड़ुची पारुनी से केमिति स्टार्ट करछि करू नुआ फोन डाबा तुम किसी कहब जन पर जो नहीं गेली 1500 टका रे 8000 टका नुआ फोन vivo कहब तमे देखिले बहुत कथा कहिया मन अबे काकू कहां इसको कहां से पकड़ के लाया भाई भाई पुणी देखा आम जावा सो हेलो हाय नमस्कार जय जगन्नाथ मु आपन प्रिय मिस्टर से वेलकम कुछ माय न्यू ब्लॉग को आज जगह जय शिव शंभु हरे महादेव चलो कौन कौन हो कौन ना जीवा देखा उसको वीडियो को स्किप करें पूरा वीडियो देखो हाँ चुरे हाँ कौन कर कौन कर तू तेरा कौन करे चश्मा फसमा लगे चल चल जल्दी वीडियो देखिए मो भाई रेडी पहुंची मो पाखे देखु आम ए जाऊँ जागर जागर पाइबा कौटी राइस शिव महादेव मंदिर राइस महादेव मंदिर राइस शिव महादेव मंदिर से एका कथा शिव महादेव एका कथा ना तो भाई ये रेडी भाई को गेटअप देखि दियंतु तळ ऊपर आ देखावनी बाहर जीवे आज हबो आज जीवे तांका बुझेलटी बुझे तो जानी सब तो फाइनाली आम रेडी आम जाऊँ तुम आस मैं एंजॉय करिया मो ड्राइवर आसी मो ड्राइवर आसी मो पाखे पहुँचे ड्राइवर अकाउंटेंट चंदन ना मोर ड्राइवर ड्राइवर सी कह भाई फोन पे कर हाँ ठीक है चलना दीप लगे दीप लगे भक्ति अधिक गोटे गोटे भाज दीटा बजे आनछ तुम गोटे भाजर मंदिर तू आसबे ना तू आसबे कह 10 टका ब्लॉग आस 10 टका चकाई आम गाँव जेहेतु मुखिया सी जे आम पाखे पहुँची देखते आम जाऊँ सी जो बुझा ऑर्गेनाइजेशन बाय मिस्टर चक्रधर ऑर्गेनाइजेशन बाय मिस्टर चक्रधर सी आसी पहुँचे देखु सी सब बुझाबुझी कर राति आसी समझे आ कौन राति आज कौन हम मिक्स केते केते गटे आम आज पहुँचू कहली हाँ सी खाली बुलूँ आम दी भाई एपटे बुलूचु तुमको मानसिक कह ना कौन तू मानसिक समस्त गोटाए से केतला पुआ कौन करमी हो फटो फटो सुनली तू मो संग ना सिम कल गोटे भाई गार गोटे गोटे कैमरामैन कालू पोजमैन मुन्नू
କେତେବେଳେ ଆସିବୁ? ଆମର ଦେଖୁନୁ କାଳୁର ମନରେ ଫଟୋ ଉଠାଇ ଉଠାଉଛି ମନ୍ଦିର ପାଖରେ। ହଁ ସେଟା ରୋଷାଡ଼ି ଆଣିଲା ଫୋନ୍ ସକାଳୁ 15 ଥର ଫୋନ୍ କରିସାରିଲେ। ଯୋଉ କ'ଣ କହୁଥିଲି କହିଲୁ କେତେବେଳେ ଆସି ପହଞ୍ଚିବୁ? 8 ଗଲେ ସେ କେତେବେଳେ ଆସି ଘରେ ପହଞ୍ଚିଲେ? କେତେବେଳେ କମେଣ୍ଟ କର। ମୁଁ ଫୋନ୍ କରିଥିଲି ଯେତେବେଳେ ଆଉ। ହଁ ତୁ ଆସି ପହଞ୍ଚ ହେଲା। ମନ୍ଦିରର ନାମ ନାଟକ ଆଜିର ନାମ ନାଟକ ରାମ ଜନ୍ମ ହେ ହେ ଆଇଲା। ଏଇପଟେ ଆସନ୍ତୁ, ବାଟ ମୁଁ ଦେଖିଦେଉଛି, ପ୍ଲେସ୍ ମୁଁ ପୁରା ଦେଖିଦେଉଛି ଆପଣଙ୍କୁ। ପୁରା ଆସି ପହଞ୍ଚିକି ଏଠି ଆମକୁ କଣ୍ଟାକ୍ଟ କରନ୍ତୁ। ଦେଖିବା ଦରକାର ନାହିଁ, ଆପଣ ଦେଖିଛନ୍ତି। ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କ ପାଖେ ଉପଲବ୍ଧ ହେଇଛୁ ଦୀର୍ଘ 10 ମିନିଟ୍। ଆମ ଘର ଏଇଠୁ 10 ମିନିଟ୍ 2 ମିନିଟ୍ 2 ମିନିଟ୍ 10 ମିନିଟ୍ ଲାଗିବନି। 10 ମିନିଟ୍ କେତେ ମିନିଟ୍ ଲାଗିବ? ସୁନିଲି ପାର୍କିଂ ପଇସା ଦେ। ସୁନିଲି ପାର୍କିଂ ପଇସା ଦବୁ ଚୁପଚାପେ। ଗାଡ଼ି ଆଣି ରଖିଦେଇଛୁ। ସେ ଗାଡ଼ିଟାକୁ ତଳେ ରଖି ଦେଇଛି ଦେଖୁନ। ପାର୍କିଂ ପଇସା ପାଇଁ ଯିଏ ଆସିବ ମାଡ଼ ହବ ପୁରା। ହଁ ତୁ ତ ପୁରୁଣା ଦିନ ସାଙ୍ଗସାଥି ଅଛି ଏଠି ପହଞ୍ଚି ଯେମିତି ଦେଖନ୍ତୁ ବୁବୁନା ବିଶ୍ୱମର ମହାରଣା ଯିଏକି କାଠ କାମ କରିକି ଆଜି ପୁରା ଲକ୍ଷପତି କୋଟିପତି। ଦେଖା ଶୁଣ ଟିକେ। ଏବେ ଆମେ ଭିଡ଼ିଓ କଣ କରୁଛୁ ଶୋଧୁଛୁ ଏଟା ବଳିସା ମତ ତାକୁ। अभी मजा आएगा ना भिड़ो। କଣ ଭିଡ଼ିଓ ତମ ଭିଡ଼ିଓ ଆମେ କରିପାରିବୁ? ମାଉସୀ ଛାଡ଼ିବାକୁ କଣ ଖବର ହଉ ନା? ଏଇଟା ଟାଞ୍ଚୁ ରେ ଏଇଟା ଟାଞ୍ଚୁ ନା ଏଇଟା ପ୍ରବାସ ହେଇଥିବ। ନା ପ୍ରବାସ ମାନେ ସେ ଗୋଟେ ଷ୍ଟାଫ ଷ୍ଟାଫ୍ ପ୍ରବାସ ଏଇ ବାଗା କାମ ହଉଛି ନା। ବୁନା ପୁଅ କେମିତି ଅଛି? 4 ବର୍ଷ ହେଲାଣି। ବୁନା ପୁଅ କେମିତି ଅଛି? ତୁ ବାହା ହେଇକି ପୁଅ ଜନ୍ମ କରିସାରିଲେ ଆମେ ସାରା ବାହା ହେଇନୁ ବୋଧେ। ହାଁ ପାଣି ଅଛି ତୋର? ନା ପାଣି ନାହିଁ। ପାଣି ତୁ ପିଇ ପାରିବୁ? ଏଇ ବା ପାଣି ତୁ ପିଇ ପାରିବୁ? ପାଣି ସେଇଆକୁ ଏଇ ପାଣି ଏଇ ପାଣି ଏଇ ପାଣି ଏଇଠି ଏଇ ପାଣି ଏଇଠି କେତେ ଦିନ ପରେ ଦେଖା ହେଲା। ଆଉ ଭାଉଜଙ୍କ ଖବର କଣ? ଭଲ। ରେଡି ଟି ଭାଇ ବୁଲିବାକୁ ଗାଡ଼ି ଗଲି ଯାଉଲି ଘରକୁ। କଣ ବୁଲିବାକୁ? ବୁଲିବାକୁ ଆସିବ ଏଠି ତାକୁ ଯାଉଲି ଘରକୁ ବି ସେଇ ଯାଏ ସନ୍ଧ୍ୟାବେଳକୁ ଆଣିବି କରି। କୋଉଠି ଏଇଠି ଅଛି ନା? ବୁନା ତମେ ବହୁତ ଅପବ୍ୟବହାର କରୁଛ ଆମକୁ। ଆମକୁ ନାହିଁ ମୁଁ ଦେଇ ପଇସା ମୋ ଉପରେ ଚଢୁଛି। ଯାଇକି ପେମେଣ୍ଟଟା ପାଇଲା ପରେ ତୁ ପଠେଇବି ନା। ବହୁତ ଦିନ ପରେ ଦେଖା କିନ୍ତୁ ଆମକୁ। ହଁ ତମେ ଆସିବ ଭିଡ଼ିଓ ତମକୁ ପୁରା ଆଣିଦେବି। କାହାକୁ ମୁଁ ପଠେଇଦେବି ଟେନସନ୍ ନାହିଁ। ନା ସେ ଭିଡ଼ିଓ ଅଫ୍ କଲୁ ଟିକେ। ନା ସେ କ'ଣ କିରେ? ହଁ ଭିଡ଼ିଓ ହଁ କାଲି କ'ଣ କହିଲା ବୋଧେ ଗୋଟେ ଯିବାକୁ। ଆଉ ମକା କାଟିବାକୁ ଭାଇ ମୁଁ ଏଇଠି କଳା ହଉଛି ମକା ସେୟାର କରିଦେଲୁ ଫଟୋ। ମକା ମକା କଥା କହିଦବ ସିଏ କହିଦବ ଆସିବାକୁ ମକା କାଟିବାକୁ। ବୁଝିପାରୁଛି ତମ ବୁଝିପାରୁଛି ଭାଇ ମୁଁ ଏଇଠି। ନା ନା 7377 ନା ନା କ'ଣ ହେଲା ତମର? ଅଧିକ ହେଲା ଏଇଠି କେତେ ମିଳିବ ଯେ ନୂଆ ଫୋନ୍ ଟା ବା। ତମେ କିଛି କହିବ? ଜଣ ପାଖରେ ଯୋଉ ନେଇକି ଗଲି 1500 ଟଙ୍କାରେ 8000 ଟଙ୍କାର ନୂଆ ଫୋନ୍ ଭିଭୋ। କିଛି କହିବ ତମେ? କହିବାକୁ ଚାହୁଁଛି ବହୁତ କିଛି ଅଛି କଣ ମନରେ ଦେଖିଲେ ବହୁତ କଥା କହିବା। ମନରେ ତମ ମନରେ ହୃଦୟରେ ଯୋଉଠି ଯାଉ କଥା ଅଛି ମତେ କହିପାରିବ। ମୋ ନମ୍ବରକୁ କଲ୍ କର। ଦେଖେ 955634 ମୁନୁ କ'ଣ କରୁଛି? ପଦିମା ମୁନୁ କ'ଣ କରୁଛି? ମୁନୁ ପଞ୍ଜାବୀ ବିଜି ନା ମୁନୁ ବାହା ହବା। ମୁନୁ ଗୋଟେ କହିବ ମୁନୁ ବାହା ହବା କ'ଣ ମୁନୁ ବାହା ହବ। कौन है ये लोग? कहाँ से आते हैं? କ'ଣ କ'ଣ ବାହା କୋଉଦିନ ବାହା ପଚାରୁନ? ବାହା ପଚାରୁନ ପଦିମା ପଚାରୁନ କୋଉଦିନ ବାହା
ବାହାଘର ଏଇ କିଛି ଏବେ ଆଉ ଏବେ କରିଦବା ଭାଇ କଦଳୀ ଦୋକାନ କରିଛ ବୋଧେ? ଖାଲି ଭୋଜି ଖାଇବି ବୋଲି କଦଳୀ କେତେ ଟଙ୍କା? ବୋଉ ଦେଖିବୁନି କଦଳୀ କରିନି ବେ ଜାଣ ସେ କାଳୁ ସୁଆ ସେ କଥା ହେଇଛି ସେ ବାଣୁଆ ସେ କଣ ଶୁଣାବୁ ଗୋଟେ ବ୍ଲଗ ଗୋଟେ ବାଣୁଆ ସେ କରୁଛୁ ତୁ ଗୋଟେ ଚୁଟିରେ ପଛ ଚୁଟିଟା ହଁ ସେ ମୁନୁ ଭାଇ ଲାଗୁଛନ୍ତି ବା ଶୁଣିଲି ତମେ ଦଉଛ ଶୁଣିଲି ମୁନୁ ଭାଇ କରିଛନ୍ତି ତୁମେ ଜାଣିନ ଆଉ ଗୋଟେ କଥା ଜାଣିଥିଲୁ ଆରେ ସେ ଏକା କଥା ହିସାବ କଲା କେମିତି ଗଦ୍ୟ ପୁରା ଟୋଟାଲି କଣ କରିବା ସେ ଦିଟା ଦେଇଦିଅ ଆବଦା ଦିଟା 15 ଟଙ୍କା ହଁ ତୁ ଆଉ ଗୋଟେ ଦେଇଦିଅ ଚାରିଟା ନେଇ 40 ଖାଲି 6ଟା ସେ ଗୋଟେ ଦେଇଦିଅ କାଇଁ ରଖୁଛ ମୁଁ ଦେବି ପଇସା 100 ହେଇଗଲା ଆଉ ଗୋଟେ ନେଇ ଯାଉ ନେଇ ଯା ନା ତାହେଲେ ଥାଉ ସେଇଟା ଦେଇଦିଅ କିନ୍ତୁ ମନ୍ଦିର ଯାଇକି ଯିବୁ ବାହା ଯାଇଛି ମନ୍ଦିର ଯିବ ପିଲା ସକାଳୁ ଉଠିକି ସେ ବି ମନ୍ଦିର ଗଲୁ ହଉ ଆମେ ଆସି ପହଞ୍ଚିଗଲୁ ଆମ ଜାଗାରେ ଏବେ ଆମେ ଆରମ୍ଭ କରିବୁ ଆମର ଭିଡ଼ିଓ ଏବେ ଲାଗି ପଡ଼ିଛନ୍ତି ଭାଇ ଆମର ମାଣ୍ଡୁ ସହିତ ବିଜି ଏବେ ଆସିଲୁ ଏଇଟା ପାଣି ଟାଙ୍କି ପୁରା ହେଇଯାଇଛି କାମ ଚାଲିଛି ପୁରା ଶୁଣାଉନି ତାପରେ କଣ ହବ ଜଲ୍ଦି ଜଲ୍ଦି କର ଭିଡ଼ିଓ ତାପର ସ୍ଟେପ୍ ତ କଲୁନି ବଢିଆ ହେଇଥାନ୍ତା ତାପର ସ୍ଟେପଟା କରିଦିଅ ଟାଇମ୍ ନାହିଁ କ'ଣ ହବ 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 ଭିଡ଼ିଓ ହବ ଭାଇର ଭିଡ଼ିଓ ହବ ଗୀତ ଉଡେଇଥିଲି କୋଉଠି ଗୀତ ଏଇଠି ଉଡେଇଥିଲି କଣ କୁଆଡେ ମାଇଲାଣି ଯେ ପୁଣି ଆଉଥରେ ଜଏଣ୍ଟ ହବ ସେ ଜଏଣ୍ଟ ହବ ଜଏଣ୍ଟ ମୁଁ କରିବି ଜଏଣ୍ଟ ଭାଇ କରିବ ସେଠି କଣ କରୁଛି ପାଣି ବୋଟଲ ତମେ ଦେଇଦିଅ ନେ କର ନା ନା ସଇଲେ ଏକା ପଳେଇ ତ ଆମେ ଯାଉଛୁ ଏବେ ଭାଇର ମୋର ସକାଳୁ ଆମେ ଦେଖା ହେଇନି ସିଏ ଯାଇଥିଲେ ତାଙ୍କ ଭଉଣୀ ଘରକୁ ଏବେ ବ୍ଲାକ୍ ବୟ ନା ବ୍ଲାକ୍ ବୁଲେଟ୍କୁ ବ୍ଲାକ୍ ସାର୍ଟ କଳା ବି ଦେଖାଯାଉଛି ବହୁତ କଳା ଗାଡ଼ି ବୁଲିକି ଆସିବ ଟି ଗାଡ଼ି ତ ମାନୁନି ଗାଡ଼ି ବି ତ ମାନୁନି बोलो ना देखिए गाड़ी में काम किया बोलो ना तुम्हें बुली जाओ ना बुली की ना ଗାଡ଼ି ହାତରେ ଉଠେଇ ପାରୁନି गाड़ी क्या मानसी ହାତରେ ଉଠେଇ ପାରୁନି क्या मान 50 अच्छा ना आगे आगे ଭାଇ ଗିଅର ଜାଣିପାରୁନି ଆମ ଗାଁରେ ସବୁଠୁ ବୃହତ୍ତମ ପାହାଡ଼ ସେ ଜଣା ନାହିଁ ତୁ କ'ଣ ଆମେ କ'ଣ ବୁଲି କ'ଣ ନା ମୁଁ ଯାଉଛେ ବର୍ତ୍ତମାନ କୁଆଡ଼େ ଯାଉଛୁ ଆମେ ଜାଣିନୁ ପେଟ୍ରୋଲ ପାଇଁ
ବଟଲ ଦେଖ ପେଟ୍ରୋଲ ଯାଉଛୁ ଦେଖିବା କ'ଣ ହେଉଛି ଆଉ। ଯେହେତୁ ଏ ଫୋନ୍ ଓଲଟା ଅଛନ୍ତି ମୁଁ କ୍ୟାମେରା ବୁଲେଇବି ଲାଷ୍ଟ ଭିଡ଼ିଓ ବନେଇବାକୁ ପଡ଼ିବ ମୋତେ ବୁଲେଇକି ଇଏ କରିବାକୁ ପଡ଼ିବ ନା ସେମିତି ନାହିଁ ଏମିତି ଦେବା ଶିଖିପାରିବନି ସେ ଗାଡ଼ି ଦେଖିଲ ଟଙ୍କା କେମିତି ଧରେଇ ଦେଲେ ମୁଁ ତାକୁ ବୁଲେଇବାକୁ ଚାହିଁଲି ବୁଲେଇ ପାରୁନି। ଘରକୁ ଯିବା ଘରକୁ ଯିବା ନା ଆଜି କ'ଣ ଏ ବୁଲା ବୁଲା ସେମିତି ବୁଲା ଷ୍ଟାଣ୍ଡ କର ଏମିତି କର ସେମିତି ବୁଲ ନା ହଁ ହେଲା ଗୁଣ୍ଡ ଗୁଣ୍ଡ ଶୁଣିଲି ଘର ଦେଖି ଯୋଉଠି ଛେଳି ଫେଳି ପଶିଯିବେ 5,000 ଟଙ୍କା ପୁଣି ଫାଇନ୍ ଦେବା ନା କ'ଣ? ରିସେଣ୍ଟ ଛେଳି ଯଦି ପଶିଯିବ ଏମାନେ ଯେଉଁ ବୁଲନ୍ତି ଗୋଟେ 5,000 ସାଙ୍ଗେ ସାଙ୍ଗେ ଫାଇନ୍ ଭଲ ଲାଗିବ। ରହ ଏଇ କ'ଣ ସେ ବନ୍ଦ କର। ନାଇଁ ମୁଁ ଉଠଉଛି ଏଇଠି ଉଠିଆ ହବ କି ଗାଡ଼ି ଦେଖ ଗାଡ଼ି ଇଏ ଟୋଟାଲ ବୁଲେଇ ପାରୁନି ଷ୍ଟାର୍ଟ କରିବା ଦୂରର କଥା ଗୋଟେ ଷ୍ଟାଣ୍ଡ ମାରିପାରୁନି ନ୍ୟୁଟ୍ରାଲ କରିପାରୁନି ନା ଦେଖ ଏ ଭିଡ଼ିଓଟା ଯଦି କି ଗାଡ଼ି ଦେଖ ଗାଡ଼ି ଇଏ ଟୋଟାଲ ବୁଲେଇ ପାରୁନି ଷ୍ଟାର୍ଟ କରିବା ଦୂରର କଥା ଗୋଟେ ଷ୍ଟାଣ୍ଡ ମାରିପାରୁନି ନ୍ୟୁଟ୍ରାଲ କରିପାରୁନି ନା ଦେଖ ଏ ଭିଡ଼ିଓଟା ଯଦି ପଜ୍ ହେବ ତାହେଲେ କଥା ଖରାପ ହେଇଯିବ। ଏ ଭିଡ଼ିଓଟା ଯେମିତି ଆସିବା ଦରକାର ଭାଇ। ଦେଖ ଘଣ୍ଟା ଏଣେ ରଗଡ଼ୁଛି ପାରୁନି ସେ କେମିତି ଷ୍ଟାର୍ଟ କରୁଛି କରୁ ଦେଖିବା ଆଉ ଦେଖ ତେଲ ଅଛି ତେଲ ସରିନି ମୁଁ 1,000 ଟଙ୍କା ତେଲ ପକେଇକି ହେଇଛି। ଇଏ କିଏ ଦେଖିଲ ଆସୁଛନ୍ତି ଗୋଟେ ପିଲା ସେମିତି କା ଭିଡ଼ିଓ ରହ ଏମିତି କା ବୋଲେ ମୁଁ କହିଥିଲି ତୁ କ୍ୟାମେରାମ୍ୟାନ୍ କେମିତି ଜାଣିପାରୁନୁ ତୁ ଶିଖାଉନୁ ତାକୁ ନୂଆ ଗଞ୍ଜି ପିନ୍ଧିଛନ୍ତି 30 ଟଙ୍କା ଲୁପୁ ଏଇଟା ଦେଖିଲୁ ମୋ ଆମର କାହିଁ ଯେ ମୋ ଜୋସାନ ଛାଡ଼ି ଦେଇଛି। ଗାଡ଼ି ଘଣ୍ଟା ହେଲେ ଟାଙ୍କି ଖୋଲୁଛନ୍ତି ଦେଖ ପେଟ୍ରୋଲ ଟାଙ୍କି ଘଣ୍ଟା ଟାଙ୍କି ଖୋଲୁଛନ୍ତି ମଜାକ କରୁଛୁ ନା ଓହ୍ଲେଇ ପଡ଼ିଛି ମୁଁ ଟିକେ ଟାଙ୍କିଟା ଖୋଲିବା ମତେ କହୁଥିଲେ ଖୋଲିବା କଥା ପଇସା ଦେବୁ ମତେ କହୁଥିଲେ ଖୋଲିବା କଥା ଏଇଠି ଅଧଘଣ୍ଟା ହେଇଗଲା ଟାଙ୍କି ଖୋଲି ହେଉନି 210 ଦେଲା ଭାଇ କଲ୍ କର ସକାଳେ ଖୋଲି ମୋ ତେଲ ପଇଲେ ତେଲ ଚାଲେ ତ ଏ ଦେଖ ସେ ଭିଡିଓ କଲେ ଗୋଇଠି ପିନ୍ଧିକି ଗଲେ ମାଡ ହବ
କ'ଣ ଗୋଟେ ଦାଦା ଆଉ କ'ଣ କହୁଛ କ'ଣ ଗୋଇଠି କ'ଣ କେତେ ପିନ୍ଧୁନି କ'ଣ କହୁଥିଲ ଫ୍ୟାସନ୍ ମୋ ଭଉଣୀ ପଚାରୁନ ମୁଁ ଭଉଣୀ କହୁନ ପଛେ ବାଛୁ ହାଏ ହ୍ୟାଲୋ ଗାଇସ୍ ମୁଁ ୱେଲକମ୍ କରୁଛି କାଳୁ ସାହୁ ଦେଖିଛୁ ମୋର ବ୍ଲଗ ହବ ଇଏ ଉପରେ ତାପରେ ନା ସେପଟେ କ'ଣ ମୁଁ କହିବି ଇଏ ବ୍ଲଗ୍ କରିବେ କୋଉଥିରେ କରିବେ କାହିଁ ଛାଡ଼ି ଚାଲିଗଲୁ ମୋତେ ସେ ଭିଡ଼ିଓରେ ଛି ଲୋ ନନି ଛି ଲୋ ନନି ଟୋଟାଲ ଅଲ୍ ଇଣ୍ଡିଆରେ ଯାଇକି ଭାଇରାଲ ହେଲାଣି ହଁ ବା ଏଥିରେ ତାମିଲ ବାଲା ଇଏ କଲାନ୍ତି ତାମିଲ ବାଲା ତାଙ୍କର ଗୋଟେ ପ୍ରୋଗ୍ରାମ ହଉଥିଲା ସେଥିରେ କହୁଛନ୍ତି ଆଉ ଆରେ ୟୁଟ୍ୟୁବରେ ପଡ଼ିଥିଲା ତା ଖାଲି ଟ୍ୟୁନିଂ ଆସୁଥିଲା ବିଭିନ୍ନ ଓଡ଼ିଆ ସଙ୍ଗ ଲା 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 ମୋହନ ଭାଇ ଡାକୁଥିଲା ଯଦି अबे आपको कहाँ इसको कहाँ से पकड़ के लाया भाई भाई मैं भाईजाग से आया ठीक है ना देख के पता नहीं चल रहा है क्या पता चल रहा है सब पता चल रहा है कितना मुंह पे क्रीम लगा के आया है मुँह धोई देवी ना मुँह धोई देते का देखला मो क्रीम लगे छी की देखले कहबा माने तू तो क्रीम लगे छी हेई लागी छी कुआड़े जीवो आपे मंगला मंदिर को आछछु आमे मंदिर को जीवुन आमे छुट्टी के आइछि मैं ताको चंद्र छुट्टी आइछि तो मैं भाबी छुट्टी आमे दे आमे छुआ ये से छुआ ए मंदिर को जीवुन मैं काली आसी जीबी पहुंचबी काली आले तो भल लागे शोटा देखिबी अपन देखे तो मंगला मंदिर एठी काकटपुर मां मंगला आगे हम भाई को बुलेट जाऊँ नंबर ट्राए कर पहुँच पारे मत फटो उठे कहीं तो उठेबनी चाहब कि गोटे मंगला मंदिर बहुत फेमस लोक अधिक ना जेहेतु आज शिवरात्रि लोक मैंने शिव पाखे माँ पाख तथा किसी भक्त आज माँ पाख एकजुट होती आगे गोटे बहुत बड़ा पहाड़ पड़ी हम्स पड़ी से हम्स आम चले शुणिली पचरे कुनु भाई कालू बोका चुदा सब पचरे किए कालू बोका चुदा भाई ये जगह मुझे टूटा पुरेबी तुम जान ये किए असभ्य व्यवहार कर असभ्य अपव्यवहार सब ये कर मत जेहेतु गोटे सान ये समस्त सान मु रखुची मो बापा कल कहीं से करी ठाकुर भिडियो करछु ठाकुर भिडियो को भाउज मुंडिया मार देख भाउज बोले ब्लॉग बा ये मैं भाउज भल भक्ति मिल राति पाहिले जागला शिवଙ୍କ मंदिर मुंडे कह मु कही मुंडे कह
जगिया आम आसचु जगिया देखा आम ये आसलु ଚୁଟିରେ ଯୋଉଟା ପକେଇ ଦେଇଛି ନା ଆଗେ ତମେ ଆଗେ बसु तुम मुझे भल लगुच तो मुझे बुला एपटे भल अच्छे एपटे बोले भल अच्छे तो मुझे देखा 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 पुणी देखा आम जा ये ठाकुर पूजन लोक कुर्ती पुर्ती पिधि बड़ा हाँ दी जन एका आइट ना कौन बिक्री हो मौसी ये मौसा गोटे मका खाइले फ्री मिल दुईटा दीदी